47 ନମ୍ବର ୱାର୍ଡ଼, ଏ ୱାର୍ଡ଼ର ଇଏ ହେଉଛନ୍ତି ଆମର ସଫେଇ କର୍ମଚାରୀ ଏବଂ ସଫେଇ କର୍ମଚାରୀ ଗଙ୍ଗା ଏବଂ ତାଙ୍କ ଟିମ୍। ଏମାନେ ଦୀର୍ଘ ଦିନ ଧରି ସବୁବେଳେ ସଫା କରନ୍ତି ଅହରାତ୍ର ଏବଂ ତାଙ୍କର ସର୍ଭିସରେ ଆଜି ମହାନଦୀ ବିହାର ଆଜି ପରିଷ୍କାର ପରିଚ୍ଛନ୍ନତା କରିବାରେ ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ବାସ୍ତବରେ ତଳ ତଳ ସ୍ତରରେ ଏଇମାନଙ୍କ ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇ ଆପ୍ ଅର୍ ହମ୍ ଟିମ୍ ତରଫରୁ ତାଙ୍କୁ ଠାକୁଡ଼ି ଆମେ ତାଙ୍କୁ ଦେଉଛୁ ଏବଂ ଯେଉଁପରି ଭାବରେ ପୁଷ୍ଟିକର ଖାଦ୍ୟ ଯାହା ବି ଆପଣ ଦେଖିପାରିବେ, ହାଇଜେନିକ୍ ମୋଡ଼ରେ ବି କରାହେଇଛି, ଖଟା ଇଏ ତରକାରୀ ମଧ୍ୟ କରାହେଇଛି ଏବଂ ଆପ୍ ଆଉ ହମ୍ ଟିମ୍ ତରଫରୁ ଆପଣମାନଙ୍କୁ ଏଇଟାକୁ ଦିଆଯାଉଛି ଏବଂ ଆମ 47 ନମ୍ବର ତରଫରୁ ଏଇଭଳି ଭାବରେ ଆମେ କାର୍ଯ୍ୟକଳାପ କରାଯାଉଛି, ଯାହାକି ଆମର ଏ ଅଞ୍ଚଳର ଡିଭାଇନ୍ ନଗରର ଆମର ଯିଏ ନେତା ଏବଂ ଏ ଅଞ୍ଚଳର ସୁଖ ଦୁଃଖର ଭାଗିଦାର ରତିକାନ୍ତ ଭାଇ ଏବଂ ଆମର ଶତପଥୀ ଭାଇନା ଏବଂ ମୁଁ ନିଜେ, ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମରେ ଏ ଡିଭାଇନ୍ ନଗରରେ ଏ କାର୍ଯ୍ୟ ଆମେ କରୁଛୁ ଏବଂ ଚେଷ୍ଟା କରୁଛୁ ଯେ ସେମାନେ ସୁନ୍ଦର ଭାବରେ ବି ମଧ୍ୟ ଏଇଭଳି ଭାବରେ କାର୍ଯ୍ୟ କରନ୍ତୁ। ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କୁ ସବୁ ବି ମଧ୍ୟ ଦରକାର ପଡ଼ିଲେ ବି ମଧ୍ୟ ସେ ନିଜେ ବି ମଧ୍ୟ ପ୍ରଧାନମନ୍ତ୍ରୀ ହେଇକିନା ବି ସଫେଇ କର୍ମଚାରୀଙ୍କର ବି ମଧ୍ୟ ପାଦ ଇଏ କରୁଥିଲେ ଏବଂ ତାଙ୍କର ତାଙ୍କରକୁ ତାଙ୍କ ତାଙ୍କର ପ୍ରେରଣାରେ ଆମେ ବି ପ୍ରେରିତ ହେଇ ଆଜି ଆପଣମାନଙ୍କର ସେବା କରିବାର ଆମକୁ ଯେଉଁ ଅଗ୍ରାଧିକାର କରୁଛୁ, ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ନମସ୍କାର କରୁଛୁ, ପ୍ରଣାମ ଜଣାଉଛୁ ଏବଂ ଏ ଅଞ୍ଚଳବାସୀର ସୁବିଧା ସୁଯୋଗକୁ ଆପଣ ସେଇଭଳି ଭାବରେ ଲାଗିପଡ଼ି କରିଥାନ୍ତି, ଏହା ହିଁ ଆମ ପାଖରେ ବିଶ୍ୱାସ। ମଙ୍ଗଳ।